নমস্কার দর্শক বন্ধু, শুভ সন্ধ্যা। আଜି সন্ধ্যাରେ ରହିଛି ଦେଶ ବିଦେଶ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ 10 ମିନିଟ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କର ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣଙ୍କର ଜିଲ୍ଲାର ନାଁ ଲିଖିଦେବେ, ଯାହାଫଳରେ ତୁରନ୍ତ ଆପଣଙ୍କର ଜିଲ୍ଲାର ଖବର ମଧ୍ୟ ପାଇପାରିବେ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଡିସେମ୍ବର ମାସରେ ବଦଳିବ 5ଟି ନିୟମ, ତା ସହିତ 29ରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଗରିବ କଲ୍ୟାଣ ଯୋଜନା ମଧ୍ୟ ଆରମ୍ଭ କରିବେ। 29ରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ରୋଡ ଶୋ ମଧ୍ୟ ହେବ। ତେବେ କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ମୋଦିଙ୍କ ଗସ୍ତ ପାଇଁ ରାଜ୍ୟ ସରକାର ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଆଉ ମୋଦି 29 ତାରିଖ ଦିନ ଅପରାହ୍ନ 4ଟା 15 ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ସେଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ବିମାନ ବନ୍ଦର ଛକରେ ମୋଦି ଉପସ୍ଥିତ ଲୋକଙ୍କୁ ସମ୍ବର୍ଦ୍ଧନା କରିବେ। ଏହାପରେ ରୋଡ ଶୋ ବିମାନ ବନ୍ଦରରୁ ରାଜଭବନ ଯିବେ। ରାଜଭବନରେ କିଛି ସମୟ ବିଶ୍ରାମ ନେବା ପରେ ବିଜେପି କାର୍ଯ୍ୟାଳୟକୁ ଆସିବେ। ସେଠାରେ ସମସ୍ତ ସାଂସଦ ବିଧାୟକ ସହିତ କାର୍ଯ୍ୟ ସମୀକ୍ଷା କରିବା ସହିତ ଦଳୀୟ ପଦାଧିକାରୀ ସହିତ ଆଲୋଚନା କରିବେ। ଓଡ଼ିଶାରେ କ'ଣ କଲେ ଭଲ ହେବ, ପ୍ରକଳ୍ପ ମଧ୍ୟ ପାଇଁ କିଛି କଥା ହେବେ। ତେବେ ପ୍ରଧାନମନ୍ତ୍ରୀ ପ୍ରାୟ 2 ଘଣ୍ଟା ପାର୍ଟି କାର୍ଯ୍ୟାଳୟ ରହିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ରାଜଭବନରେ ରାତ୍ରି ଯାପନ କରିବେ ବୋଲି କୁହାଯାଉଛି। ଏମିତି ଏକ ଘଟଣା ଘଟିଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯିବେ। ମୃତ୍ୟୁ ପୂର୍ବରୁ ବୃଦ୍ଧ ବାପାଙ୍କ ଶେଷ ଲେଖା, ପୁଅ ବୋହୂ ଯେମିତି ମୋତେ ନ ଛୁଅନ୍ତି, ମୁଁ ଆଉ ସହିପାରୁନି। ଯେତେ ଚେଷ୍ଟା କଲେ ବି ଆଉ ସମ୍ଭାଳି ପାରୁନି। ମୋ ପେଟର ଭୋକ ମାରୁଛି ତ ମୋତେ ଏପଟେ ପୁଅ ବୋହୂ ଯାତନା ମାରୁଛି। ଭାରି କଷ୍ଟ ଲାଗୁଛି। ଯେତେ ଚାହିଁଲେ ବି ଏ କଷ୍ଟ ଯନ୍ତ୍ରଣା ଆଉ ସହିପାରୁନି। ମୋ ମରିବା ବୋଧହୁଏ ଚାହୁଁଛନ୍ତି ପୁଅ ବୋହୂ, ସେଥିପାଇଁ ଗଣ୍ଡେ ଖାଇବାକୁ ମଧ୍ୟ ଦେଉନାହାନ୍ତି। ଏମିତି ସବୁଦିନ ଭୋକରେ ମରିବା ଅପେକ୍ଷା ଏକାଥରେ ମରିଯିବା ଭଲ। ମୃତ୍ୟୁ ପୂର୍ବରୁ ଶେଷ ଚିଠି ଲେଖିଥିଲେ ବୃଦ୍ଧ ବାପା। ଆଉ ସେପଟେ ଲେଖିଥିଲେ, ମୁଁ ମଲା ପରେ ମୋ ଶବ ଯେମିତି ନ ଛୁଅନ୍ତି। ଗାଁ ଲୋକେ ମୋ ଶବ ଦାହ କରିବେ, ମୋ ଶବକୁ ମଡ଼ା ରଖିବେନି। ମୁଁ 25,000 ଟଙ୍କା ଏହି ଜାଗାରେ ରଖିଛି, ସେଠୁ ଆଣି ଏକାଦଶ କ୍ରିୟା କରିବ। ଏମିତି ଲେଖିଦେଇ ପଡ଼ୋଶୀଙ୍କ ଗୁହାଳରେ ଜୀବନ ହାରିଦେଲେ ବୃଦ୍ଧ। ହଁ ଆଜ୍ଞା, ଆମେ କହିଲା ବେଳକୁ କଷ୍ଟ ମଧ୍ୟ ଲାଗୁଛି, କିନ୍ତୁ ବୃଦ୍ଧ ମୃତ୍ୟୁ ପୂର୍ବରୁ ଏସବୁ ଲେଖି ଦେଇଛନ୍ତି, ଯାହା ସମସ୍ତେ ପଢ଼ିଲା ପରେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ବହୁ କଷ୍ଟ କରି 2 ପୁଅକୁ ବଡ଼ କରିଥିଲେ। ଭାବିଥିଲେ ବୟସର ଅପରାହ୍ନରେ ଆଶା ବାଡ଼ି 2 ଅକ୍ଷର ଲଉଡ଼ି, କିନ୍ତୁ କେହି ପୁଅ ଏବଂ ବୋହୂ ରହିଲେ ନାହିଁ। 72 ବର୍ଷ ବୃଦ୍ଧ ବାପାଙ୍କୁ ଏତେ ଯାତନା ଦେଲେ ଯେ ଶେଷରେ ସେ ଚିଠି ଲେଖି ନିଜ ଶବ ଦାହ ପାଇଁ ଛାଡ଼ି ଯାଇଥିଲେ 23,420 ଟଙ୍କା। ଏପରି ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଭୋଗରାଇ ଜିଲ୍ଲାରେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ ତେବେ କରିଦେଇଛି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ମାର୍ଚ୍ଚ 7 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଶେଷ ପର୍ଯ୍ୟାୟ ଟଙ୍କା ଲୋକଙ୍କ ଆକାଉଣ୍ଟକୁ ଆସିବ। ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଏନେଇ ମଙ୍ଗଳବାର ଦିନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବ। ତେଣୁ ମାର୍ଚ୍ଚ 7 ତାରିଖ ପ୍ରଥମ କିସ୍ତିର ଆବେଦନ ଶେଷ ତାରିଖ। ଏଯାଏଁ 80,46,000 ହିତାଧିକାରୀଙ୍କୁ ମିଳିଛି। ଆଉ କୋଟିଏ ହିତାଧିକାରୀଙ୍କୁ ପାଖାପାଖି ଡିସେମ୍ବର ମାସ ସୁଦ୍ଧା ମିଳିଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ନିଶ୍ଚିନ୍ତ ଗୋଟେ ଲେଖାଏଁ କମେଣ୍ଟ ମଧ୍ୟ କରିଦେବେ। ଏଥର ରାଜ ରାସ୍ତାରେ ରିଲ୍ସ କରିଲେ ପଡ଼ିବ ମହଙ୍ଗା। ଯଦି ଆପଣମାନେ ବିନା ହେଲମେଟରେ ରାଜ ରାସ୍ତାରେ ରିଲ୍ସ କରିବେ, ସିଧା ପୋଲିସ ଘରକୁ ଆସି ଫାଇନ୍ ଭରିବା ସହିତ ଆପଣଙ୍କର ଗାଡ଼ି ମଧ୍ୟ ନେଇଯିବ। ତେଣୁ ଆପଣମାନେ କେବେ ବି ଏମିତି କରନ୍ତୁ ନାହିଁ, କାରଣ ଏବେ ପୋଲିସର ନୂଆ ନିୟମ, ରାସ୍ତାରେ ଯେକୌଣସି ଲୋକ ରିଲ୍ସ କରିବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। କଟକରେ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣା, ଆହୁରି 2 ଦଲାଲଙ୍କୁ ଉଠାଇ ନେଲା ପୋଲିସ। ଲକ୍ଷ୍ମୀସାଗର ଅଞ୍ଚଳରୁ 2 ଯୁବକଙ୍କୁ ଉଠାଇ ନେଇଛି ସହରାଞ୍ଚଳର ପୋଲିସ ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆଜି ଗିରଫ ହୋଇପାରନ୍ତି ଆଉ 2 ସନ୍ଦିଗ୍ଧ। ତେବେ ଉଦ୍ଧାର ହୋଇଥିବା ବାଂଲାଦେଶୀ ନାବାଳିକା ପୋଲିସ ଆଗରେ ଯୁବକଙ୍କ ନାଁ କହିଥିଲା। ଆଉ ଭୁବନେଶ୍ୱର, ପାଣ୍ଡରା, ଉତ୍ତରା, କେଶୁରା, ଲକ୍ଷ୍ମୀସାଗର, ଝାରପଡ଼ା ଆଦି ଅଞ୍ଚଳରେ ରେଡ୍ କରିଛି ପୋଲିସ। ମାଜିଷ୍ଟ୍ରେଟଙ୍କ ନିକଟରେ ନାବାଳିକାଙ୍କ ବୟାନ ମଧ୍ୟ ରେକର୍ଡ ହୋଇଛି। ବାଂଲାଦେଶରୁ 20ରୁ ଅଧିକ ଯୁବତୀ ଭୁବନେଶ୍ୱର ଆସିଛନ୍ତି। ଦେହ ବ୍ୟବସାୟରେ ଲିପ୍ତ ଥିବା ପୋଲିସ ମଧ୍ୟ ଏହି ଖବର ପାଇଛି। ଏତିକି ଟଙ୍କା ମାସକୁ ରୋଜଗାର ଥିଲେ ବ୍ୟକ୍ତି ପାଇବେ ପିଏମ୍ ଆବାସର ଘର। ବାପାଙ୍କ ଠାରୁ ଭିନ୍ନ ହୋଇଛନ୍ତି, ନାହିଁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ। ତେବେ ମୋହନ ସରକାର ଆଣିଲେ ବଡ଼ ଖବର। ଏହି ସୂଚନା ଦେଲେ ପଞ୍ଚାୟତରାଜ ରବି ନାୟକ। ମନ୍ତ୍ରୀ କହିଲେ, ପିଏମ୍ ଆବାସର ବାପାଙ୍କ ଠାରୁ ଅଲଗା ହୋଇଥିବା ପୁଅ ମୋହନ ସରକାର ଯୋଗାଇ ଦେବେ ଘର।
ଆଉ କେହି ରହିବେନି ବାସହୀନ। ମନ୍ତ୍ରୀ ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ଦଳୀୟ ଭିତରେ ଅନେକ ଥିଲାବାଲାଙ୍କୁ ଘର ଯୋଗାଇ ଦିଆଯାଇଥିଲା। ଏଥିସହିତ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକା ରାଜ୍ୟ ସରକାର କେନ୍ଦ୍ରକୁ ଦେଲେ ନାହିଁ। ଫଳରେ 2017-18 ତାଲିକା କେନ୍ଦ୍ର ପାଇନାହାନ୍ତି। ଏହି ତ୍ରୁଟିକୁ ସଂଶୋଧନ କରାଯିବ। ଏବେ ବିଜେପି ସରକାର ଆସିଛି, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଘର, ଆଉ ଯେଉଁମାନେ ପକ୍କା ଘର ହାତେଇଥିଲେ ତାଙ୍କୁ ମଧ୍ୟ ଘର ଚିହ୍ନଟ କରାଯିବ। ତେବେ କଟକ, ଭୁବନେଶ୍ୱର ସବୁ ଏବେ ଚେକିଂ ହେଉଛି, ଯାହାଫଳରେ କୁହାଯାଉଛି ଯାହାର 10,500 ଆୟରୁ କମ୍ ଥିବ ସେମାନେ ହିଁ ଏହି ଆବାସ ଯୋଜନାରେ ସାମିଲ ହୋଇପାରିବେ। ଏଥିପାଇଁ ବିଭାଗ ଆପ୍ରେ ଆବେଦନ କରିପାରିବେ ଆପଣମାନେ। 16 ବର୍ଷରୁ କମ୍ ସୋସିଆଲ ମିଡିଆରେ ଖୋଲି ପାରିବେ ନାହିଁ ଆକାଉଣ୍ଟ। ଏହି ଦେଶରେ ପାରିତ ହେଲା ବିଲ୍। ତେବେ ଆଜିକାଲି ପ୍ରାୟ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ଅଛନ୍ତି। ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଫଟୋ, ରିଲ୍ସ, ଭିଡିଓ ସେୟାର କରି ଲୋକପ୍ରିୟ ହେବା ସହିତ ନିଶା ପାଲଟିଛି। କହିବାକୁ ଗଲେ ସୋସିଆଲ ମିଡିଆ ବିନା ଦୈନନ୍ଦିନ ଜୀବନ ଏକ ପ୍ରକାର ଠପ୍ ହୋଇଯିବ। ପିଲାଙ୍କୁ ଅନଲାଇନ ଦୁନିଆରୁ ବାହାର କରିବା ପାଇଁ ଅଭିଭାବକଙ୍କ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏହି ପ୍ରସଙ୍ଗକୁ ନେଇ ଦେଶରେ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ରିପୋର୍ଟ ଅନୁଯାୟୀ ଅଷ୍ଟ୍ରେଲିଆ ହାଉସ ଅଫ୍ ରିପ୍ରେଜେଣ୍ଟେଟିଭ୍ 16 ବୟସରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଯାଇଛି। ବର୍ତ୍ତମାନ ବିଲ୍‌କୁ ଆଇନରେ ପରିବର୍ତ୍ତନ କରିବାର ସନେଟ୍ ନେବେ। ତେବେ ଯଦି ନିୟମ ଲାଗୁ ହୁଏ, ତେବେ ଅଷ୍ଟ୍ରେଲିଆ ନିଷ୍ପତ୍ତି ନେବା ପ୍ରଥମ ଦେଶ ହେବ। ଅଷ୍ଟ୍ରେଲିଆରେ ଏଭଳି ଦେଶ ଯିଏକି 16 ବର୍ଷରୁ କମ୍ ପିଲା କେବେ ବି ସୋସିଆଲ ମିଡିଆ ଆକାଉଣ୍ଟ ବା ମୋବାଇଲ ଚଲେଇ ପାରିବେ ନାହିଁ। ସେ ନେଇକି ସରକାରଙ୍କର ମଧ୍ୟ ବଡ଼ ଘୋଷଣା ହୋଇଛି। ଯଦି ଅଷ୍ଟ୍ରେଲିଆ ଦେଶ ଏଭଳି ଲାଗୁ ହୁଏ, ତେବେ ପ୍ରାୟ ସମସ୍ତ ଦେଶରେ ଏଭଳି ଲାଗୁ ହେବ ବୋଲି କୁହାଯାଉଛି। ବାଲିଯାତ୍ରା ପରେ ଆସୁଛି ଆଦିବାସୀ ମେଳା। ପ୍ରତିବର୍ଷ ଜାନୁଆରୀ 26 ତାରିଖରୁ ରାଜ୍ୟସ୍ତରୀୟ ଆଦିବାସୀ ମେଳା ଆରମ୍ଭ ହେଉଥିବା ବେଳେ କିନ୍ତୁ ସମୟ ବଦଳିଛି। ଜାନୁଆରୀ 26 ବଦଳରେ ଏଥର ଜାନୁଆରୀ 5ରୁ ଆରମ୍ଭ ହେବ ଆଦିବାସୀ ମେଳା। ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଆୟୋଜନ ହେଉଥିବାରୁ ସେହିପରି ରାଜ୍ୟ ସରକାରଙ୍କ ବିଭିନ୍ନ ମେଳାର ଆୟୋଜନ କରିବା ସହିତ ଓଡ଼ିଶାର ସଂସ୍କୃତିର ଝଲକ ପ୍ରବାସୀକୁ ଦେଖାଇବାକୁ ଯୋଜନା କରିଛନ୍ତି। ସେଥିପାଇଁ ଜାନୁଆରୀ 5 ତାରିଖରୁ ରାଜ୍ୟସ୍ତରୀୟ ମେଳା 12 ଦିନ ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ କୁହାଯାଉଛି ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ ରାଜଧାନୀରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଅନୁଷ୍ଠିତ ହେବ। ଏହି ଅବସରରେ ବିଭିନ୍ନ ମେଳା ମାଧ୍ୟମରେ ଓଡ଼ିଶାର ଆଦିବାସୀ କଳା, ସଂସ୍କୃତି, ପରମ୍ପରା, ହସ୍ତତନ୍ତର ବ୍ୟାପକ ପ୍ରଚାର ମଧ୍ୟ ପ୍ରସାର କରାଯିବ। ଏନେଇ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ନେଇ ଚାଲିଛି କ୍ରେଜ୍। ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦନା ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ପୁଷ୍ପା 2 ଡିସେମ୍ବର 5ରେ ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି। କିନ୍ତୁ ଫିଲ୍ମର ଆଡଭାନ୍ସ ବୁକିଂ ଚଳିତ ମାସରେ ଆରମ୍ଭ ହେବ। ନଭେମ୍ବର 30ରୁ ଏହାକୁ ଆଗୁଆ ବୁକିଂ କରିପାରିବେ ପ୍ରଶଂସକ। ଫିଲ୍ମର ଆଡଭାନ୍ସ ବୁକିଂ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ରିଲିଜ୍ ହେବା ପୂର୍ବରୁ ଏହି ଫିଲ୍ମଟି କୋଟି କୋଟି ଟଙ୍କା ଆୟ କରିବ ବୋଲି ଅନୁମାନ କରାଯାଉଛି। ଏବେ ଆଗୁଆ ବୁକିଂ ଆରମ୍ଭ ହେବା ପୂର୍ବରୁ ରିଲିଜ୍ ପୂର୍ବରୁ ଫିଲ୍ମର ରୋଜଗାର କେଉଁଠି ପହଞ୍ଚିବ ତାହା ନେଇ ରୋଚକ ହେବ। ପୁଷ୍ପା 2 ଦ ରୁଲ୍ ଚଳିତ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମଧ୍ୟରୁ ଅନ୍ୟତମ। ତେବେ କୁହାଯାଉଛି ଯେ ଟ୍ରେଲରରେ ମଧ୍ୟ ଗୁଡ଼ାଏ ଟଙ୍କା ଇନକମ୍ କରିଥିଲା। ଆଉ ଏବେ ଆଡଭାନ୍ସ ଟିକେଟ୍ ମଧ୍ୟ ନଭେମ୍ବର 30ରୁ ବୁକିଂ ହେବ। ଶ୍ରୀମନ୍ଦିର ଦର୍ଶନ କରିପାରିବେନି ସାଧାରଣ ଲୋକେ। 5 ଘଣ୍ଟା ବନ୍ଦ ରହିବ ଦର୍ଶନ। ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି ଭୋଗ ମଣ୍ଡପ ଶେଷ ହେବା ପରେ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ 5 ଘଣ୍ଟା ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ବାଲିଯାତ୍ରାକୁ ଆନ୍ତର୍ଜାତିକ ମାନ୍ୟତା ପାଇଁ ପ୍ରୟାସ। ଏଥର ବାଲିଯାତ୍ରା ଖର୍ଚ୍ଚ ପାଖାପାଖି 10 କୋଟି, ଆୟ ହୋଇଛି 11 କୋଟି। କଟକର ଐତିହାସିକ ବାଲିଯାତ୍ରା ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ନୂଆ ଯୋଜନା ଆରମ୍ଭ କରିଛି। ଏଣିକି ବର୍ଷ ତମାମ ଦେଶର ବିଭିନ୍ନ ସ୍ଥାନରେ ଆୟୋଜନ ହେଉଥିବା ବଡ଼ ବଡ଼ ମେଳା ମହୋତ୍ସବର ବାଲିଯାତ୍ରା ଝଲକ ଦେଖିବାକୁ ମିଳିବ। ଏଥିପାଇଁ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ଯୋଜନା ପ୍ରସ୍ତୁତ କରାଯାଉଛି। ଐତିହାସିକ କଟକ ବାଲିଯାତ୍ରା କେମିତି ପାଳନ ହୁଏ ତା ପଛରେ ଇତିହାସ ଏବଂ ସଂସ୍କୃତି ସମ୍ପର୍କରେ ବିଭିନ୍ନ ମେଳା ମହୋତ୍ସବରେ ଲୋକ ଦେଖିବାକୁ ପାଇବେ। ଚଳିତ ବର୍ଷ କଟକ ବାଲିଯାତ୍ରା ମହୋତ୍ସବରେ ପାଖାପାଖି 10 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବିଭିନ୍ନ ସୂତ୍ରରୁ 11 କୋଟି ଟଙ୍କା ଆୟ ହୋଇଛି। ବାଲିଯାତ୍ରା ଆୟୋଜନରେ ଖର୍ଚ୍ଚ ପାଖାପାଖି 1 ମାସ ମଧ୍ୟରେ ସମସ୍ତଙ୍କୁ ପ୍ରଦାନ କରାଯିବ। ପରେ ବଳକା ଟଙ୍କା ଆକାଉଣ୍ଟରେ ରହିବ ବୋଲି କଟକ ବାଲିଯାତ୍ରା ୟୁନେସ୍କୋ ମାନ୍ୟତା ଦିଆଯିବାକୁ ପ୍ରଚେଷ୍ଟା ଆରମ୍ଭ ହୋଇଛି। ସେଥିପାଇଁ ବିଭିନ୍ନ ଜାତୀୟ ସ୍ତର କାର୍ଯ୍ୟକ୍ରମରେ ଏନେଇ ପ୍ରସାର ପ୍ରଚାର ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଦିନ ବିଧାନସଭାରେ 12,156 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି। ଚଳିତ ବର୍ଷ ଆର୍ଥିକ ବର୍ଷ ଲାଗି 2024-25 ବର୍ଷ ଲାଗି ରାଜ୍ୟ ସରକାର ମୂଳ ବଜେଟ୍ର
2.65 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରିଥିଲେ। କିନ୍ତୁ ଅସମ୍ପୂର୍ଣ୍ଣ ପ୍ରକଳ୍ପ ଏବଂ ସମ୍ପୂର୍ଣ୍ଣ କରିବା ପାଇଁ ନୂଆ ଯୋଜନା ଲାଗି ପାଣ୍ଠି ବ୍ୟବସ୍ଥା ଭଳି ବିଚାରକୁ ନେଇ ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯାଇଛି। ଏଥିରେ ଭୁବନେଶ୍ୱର ଆୟୋଜିତ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସ ପାଇଁ 125 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସେହିଭଳି ଭରତପୁର ଥାନା ଅଘଟଣ ପରେ କୋର୍ଟକୁ ନିର୍ଦ୍ଦେଶ ଦେଇ ପୋଲିସ ଷ୍ଟେସନ ଏବଂ ଫାଣ୍ଡରେ ସିସିଟିଭି ଲଗାଇବା ପାଇଁ 51 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ନିର୍ବାଚନ ବିଜୟରେ ପ୍ରମୁଖ ଗ୍ରହଣ କରୁଥିବା ସୁଭଦ୍ରା ଯୋଜନା ଲାଗି ଅତିରିକ୍ତ ବଜେଟରେ 1156 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ରଖାଯାଇଥିଲା। ଏମିତି ବଜେଟରେ ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ କ୍ଷେତ୍ରରେ ଆଗୁଆ ରିଲାଏନ୍ସ ଜିଓ। ତେବେ କୁହାଯାଉଛି ଓଡ଼ିଶାରେ ଜିଓର ଲୋକପ୍ରିୟତା ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ସେବା ଜିଓ ଏୟାର ଫାଇବର ବଢୁଥିବା ଦେଖାଯାଉଛି। ଏୟାରଲାଇନ୍ କ୍ଷେତ୍ରରେ ନିଜର ଅଗ୍ରଣୀ ସ୍ଥିତିକୁ ସୁଦୃଢ଼ କରୁଛି ରିଲାଏନ୍ସ ଜିଓ। ଟେଲିକମ୍ ନିୟାମକ ଟ୍ରାଇ ପକ୍ଷରୁ ନିକଟରେ ପ୍ରକାଶିତ ସଦ୍ୟତମ ଦୂରସଞ୍ଚାର ଗ୍ରାହକ ଅନୁଯାୟୀ 2024 ସେପ୍ଟେମ୍ବର ମାସରେ ଜିଓ ରାଜ୍ୟର ସର୍ବାଧିକ 15,800ରୁ ଅଧିକ ଜିଓ ଫାଇବର ଏବଂ ଜିଓ ଏୟାର ଫାଇବର ଗ୍ରାହକ ଯୋଡ଼ିବା ସହିତ ରାଜ୍ୟରେ ମୋଟ ଜିଓ ଫାଇବର ଏବଂ ଜିଓ ଏୟାର ଫାଇବର ଗ୍ରାହକଙ୍କ ସଂଖ୍ୟା 3.56 ଲକ୍ଷରେ ପହଞ୍ଚିଛି, ଯାହା ସବୁଠାରୁ ଅଧିକ। ତେବେ କୁହାଯାଉଛି ଜିଓ ଫାଇବର ହାଇସ୍ପିଡ୍ ଡାଟା ବୋଲି କୁହାଯାଉଛି। ଆଉ ଏୟାର ଫାଇବର ବଳରେ ନିରବିଚ୍ଛିନ୍ନ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ଏବଂ ଅସୀମିତ ୱାଇଫାଇ ଏବଂ ବିଶ୍ୱସ୍ତରୀୟ ସର୍ବଶ୍ରେଷ୍ଠ ହୋମ୍ ଇଣ୍ଟରନେଟ୍‌ରେ ଆନନ୍ଦ ନେଇପାରୁଛନ୍ତି ଲୋକେ। କୋଣାର୍କ ଉତ୍ସବ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଟୁର୍, 5 ଦିନ ନାଇଟ୍ ଆଣ୍ଡ ସାଉଣ୍ଡ ଶୋ ବନ୍ଦ। କୋଣାର୍କ ଅନ୍ତର୍ଜାତୀୟ ବାଲୁକା ଉତ୍ସବ ନେଇ ପର୍ଯ୍ୟଟନ ପକ୍ଷରୁ ଏବେ ପ୍ୟାକେଜ୍ ଟୁର୍ ବ୍ୟବସ୍ଥା ହୋଇଛି। ଡିସେମ୍ବର 1-5 ପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିର ପାଦଦେଶ ଦେଇ ମୁକ୍ତାମୋଷ ରଙ୍ଗମଞ୍ଚର 35ତମ କୋଣାର୍କ ଉତ୍ସବ ହେବ। ଆଉ ମୁକ୍ତାକାଶ ରଙ୍ଗମଞ୍ଚରେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ କଳାକାରଙ୍କ ଦ୍ୱାରା ପ୍ରତିଦିନ ସନ୍ଧ୍ୟାରେ 6ଟାରୁ 8ଟା ପର୍ଯ୍ୟନ୍ତ 2ଟି ପର୍ଯ୍ୟାୟରେ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରାଯିବ। ଚନ୍ଦ୍ରଭାଗା ବେଳାଭୂମିରେ ଆୟୋଜିତ ବାଲୁକା କଳା ଉତ୍ସବ ଦିନ 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହିବ। ଉତ୍ସବ ଉପଲକ୍ଷେ ପର୍ଯ୍ୟଟକଙ୍କ ପାଇଁ 5ଟି ସୂର୍ଯ୍ୟ ମନ୍ଦିର ଲାଇଟ୍ ଆଣ୍ଡ ଶୋ ବନ୍ଦ ରହିବ ବୋଲି କୁହାଯାଉଛି। ତେବେ ଉତ୍ସବ ସମୟରେ ଦୈନିକ ଭୁବନେଶ୍ୱର ପୁରୀରୁ ସ୍ୱତନ୍ତ୍ର ଏସି ବସ୍ ଚାଲିବ। ଏସି ବସ୍ ଅପରାହ୍ନ 2:30ରୁ ବାହାରି 11ଟାରେ ଫେରିବ ବୋଲି କୁହାଯାଉଛି। ଦିନିକିଆ ଟୁର୍‌ରେ ଭୁବନେଶ୍ୱର ପର୍ଯ୍ୟଟକ ଆସୁଥିବା ଜଣକ ପିଛା 1,770 ଟଙ୍କା ଥିବାବେଳେ ପୁରୀରୁ କୋଣାର୍କ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ 1,510 ଟଙ୍କା ରହିଛି। ଆଧାର କାର୍ଡରେ ନାହିଁ ନଥିବା ତ୍ରୁଟି, କାହା ନାଁରେ ବନାନ ତ କାହା ନାଁରେ ଜନ୍ମ ତାରିଖ ଭୁଲ, ଅଭିଭାବକ ନାଁରେ ଏକାଧିକ ତ୍ରୁଟି। ଆଧାର କାର୍ଡରେ ଏଭଳି ତ୍ରୁଟି ହିଁ ଛାତ୍ରଛାତ୍ରୀଙ୍କ ଏକକ ପରିଚୟ ପତ୍ର ଅଟୋମେଟେଡ୍ ପରମାନେଣ୍ଟ ଏକାଡେମିକ ଆକାଉଣ୍ଟ ରେଜିଷ୍ଟର ବା ଅପାର ସାଜିଛି ବାଧକ। ବହୁ ଅଭିଭାବକ ଆଧାର ନମ୍ବର ଦେବାକୁ କୁନ୍ଥୁ। କାହିଁକିନା ସରକାର ଯେତେ ଉଦ୍ୟମ କଲେ ଅପାର ପଞ୍ଜୀକରଣ ଟାର୍ଗେଟ ଛୁଇଁ ପାରୁନାହିଁ, ମଠେଇ ଚାଲିଛି। ପ୍ରକୃତ ସମସ୍ୟା ସମ୍ପର୍କରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅବଗତ ହେବା ପରେ ଏବେ କ୍ଲଷ୍ଟର ସ୍ତରର ଆଧାର ସଂଶୋଧନ ପାଇଁ ସ୍ୱତନ୍ତ୍ର କ୍ୟାମ୍ପ ଖୋଲିବାକୁ ନିଷ୍ପତ୍ତି ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଏବେ ନନ୍ଦନକାନନ ପରେ ଆକର୍ଷଣୀୟ ଥିଲା ନିକୋ ପାର୍କ। କେବଳ ଛୋଟ ପିଲା ନୁହନ୍ତି, ଭୁବନେଶ୍ୱର ବୟସ୍କ ଲୋକମାନେ ମଧ୍ୟ ବହୁତ ଏନ୍‌ଜୟ କରନ୍ତି। ପାର୍କରେ ଥିବା ନୀଳ ଜଳରାଶି ବୋଟିଂ, ଟୟ ଟ୍ରେନ୍ ଏବଂ ଫିଲ୍ମ ଦେଖିବା ପାଇଁ ପ୍ରୋଜେକ୍ଟର ଥିଲା। ଏମିତିକି ବାହାଘର ଭୋଜିଭାତରେ ମଧ୍ୟ ଡେଷ୍ଟିନେସନ ପଏଣ୍ଟ ଥିଲା। କିନ୍ତୁ ଏସବୁ ସବୁ ଇତିହାସ। ସବୁ ଖେଳ ଉପକରଣ ଭାଙ୍ଗିଗଲାଣି, ଫୁଲ ଗଛ ମଉଳି ପଡ଼ିଲାଣି, ଯୁଆଡ଼େ ଦେଖିବ ଖାଲି ଘାସ ବଣ, କାନ୍ଥ ମାଡ଼ିଗଲାଣି, ଅନାବନା ଲତା, ସଫେଇ ହେଉନାହିଁ, ବର୍ଷା ହେଲେ ପାଣି ଜମୁଛି, ସବୁଆଡେ ଖାଲି ମଶା। ତେବେ ମାଗଣାରେ ପାର୍କ ବୁଲିବାକୁ ନାଁ ପସନ୍ଦ କଲେଣି ଲୋକେ। ଲୋକଙ୍କ କହିବା କଥା ନିକୋ ପାର୍କ ଏବେ ନର୍କ ପାଲଟିଗଲାଣି। ଆଚାର୍ଯ୍ୟ ବିହାରରୁ ଏଜି ଛକ ଗଲେ ଡାହାଣ ପଟେ ପଡ଼ିବ ନିକୋ ପାର୍କ। କିନ୍ତୁ 90 ଦଶକର କୋଲକାତା ନିକୋ ପାର୍କ ନାମକ ସଂସ୍ଥା ପାର୍କ ତିଆରି କରିଥିଲା। 1958 ମସିହାରେ ତତ୍କାଳୀନ ଜାନକୀ ବଲ୍ଲଭ ସରକାରଙ୍କ ଦ୍ୱାରା ନିକୋ ପାର୍କ ଲୋକାର୍ପିତ ମଧ୍ୟ ହୋଇଥିଲା। ଭୁବନେଶ୍ୱର ମହାନଗର ନିଗମ ଉନ୍ନୟନ କର୍ତ୍ତୃପକ୍ଷ ପ୍ରୟାସରେ ପାର୍କଟି ବିକଶିତ ହୋଇଥିଲା। ଆଉ 24 ଏକର ପରିମିତ ଜମିରେ ଏବେ ପାର୍କଟି ଅତ୍ୟାଧୁନିକ ପାର୍କ ମାନ୍ୟତା ମଧ୍ୟ ପାଇଥିଲା। କିନ୍ତୁ ଏବେ ପଡ଼ିଛି ଏମିତି ଯେ ଲୋକ ଦେଖିବାକୁ ମଧ୍ୟ ପସନ୍ଦ କରୁନାହାନ୍ତି। ସରକାର ୟା ଉପରେ ପଦକ୍ଷେପ ନେବା କଥା ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଏସ୍ଏଚ୍ଜି ମହିଳାଙ୍କୁ ଋଣ ଛାଡ଼। ପୂର୍ବ ସରକାର ଏସ୍ଏଚ୍ଜି ମହିଳା ଯେତିକି ସବୁ ଋଣ ନେଇଥିଲେ ତାର ସୁଧ ଛଡ଼ାଯିବ ବୋଲି କୁହାଯାଉଛି। ଏନେଇ 227 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ହୋଇଛି। ତା ସହିତ ଭତ୍ତା ଟଙ୍କା ପାଇଁ ବଡ଼ ଖବର, 894 ଲୋକ ଯୋଉ ଭତ୍ତା ଟଙ୍କା ହାତେଇଥିଲେ ଯାଜପୁରରେ, ବିଭିନ୍ନ ଯୁବକମାନେ 65 ବର୍ଷ ବୃଦ୍ଧ କହିକି ଯୋଉ ହାତେଇଥିଲେ 90 ଲକ୍ଷ ଟଙ୍କା, ତାକୁ ଯାଞ୍ଚ କରି ଖୁବ୍ ଜଲ୍ଦି ପ୍ରତିଶ୍ରୁତି ମୁତାବକ ଭତ୍ତା ଟଙ୍କା ଯେତିକି ମିଳିବା କଥା ମିଳିବ ଜାନୁଆରୀ ମାସରେ। ତେବେ ଆସନ୍ତା ମାସରେ ଜାନୁଆରୀ ମାସରେ ମଧ୍ୟ ନୂଆ ରାସନ କାର୍ଡ ମିଳିବା ପାଇଁ ଯାଉଛି। ଇଏ ଥିଲା ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ